କରିଲା ପର ଭାବିକି ଦୋଷୀ ହେଲେ ତୋର ସ୍ନେହ ମତେ ଆଣିଲା ଡାକି। ମଥାର ସିନ୍ଦୁର ଝଲକୁଛି ଆଜି ବସି ଅଛି ମୋ ହାତର ଶଙ୍ଖ ବାହୁଟି। ତୋ ଟିକିଏ ହସି ଦେଲେ ରେ ମୋ ଦୁନିଆ ଖୁସି ରୁହେ ରେ ତୋ ଟିକେ ରୋଷେଇ ଗଲେ ରେ ମୋ ଦୁନିଆ ବାସେ ଲୁହରେ। ମୋ ଜୀବନ ତୋ ହାତରେ ଦେଲି ସାଉଁଟି। ସମୟ ଲାଗୁ ପଛେ ତତେ ମୁଁ ଫେରି ପାଇଛି ତୁ ଭିତରେ ମୁଁ ଦୁନିଆ ମୋର ଦେଖିଛି। ସମୟ ଲାଗୁ ପଛେ ତୋ ପାଖକୁ ମୁଁ ଫେରିଛି